Hello friends, welcome to my channel. ମୁଁ ଆଜି ବନେଇବି ବାଦାମ ମିଲ୍କ ସେକ୍। ମୁଁ 50 ଗ୍ରାମ ଆଲମଣ୍ଡକୁ ପାଣିରେ ୱାନ୍ ଆୱାର ସୋକ୍ କରିବାକୁ ରଖିଦେଇଥିଲି। ଆଲମଣ୍ଡସକୁ ଅଳ୍ପ ପାଣି ଦେଇ ପେଷ୍ଟ ବନେଇଦେବା। ପ୍ୟାନ୍ରେ 500 ଏମ୍ ଏଲ୍ କ୍ଷୀର ନେଇ ନେବା। 10ରୁ 12 ମିନିଟ୍ ପାଇଁ ବଏଲ୍ କରିନେବା। ସେଥିରୁ ୱାନ୍ ବୋଲ୍ କ୍ଷୀର ମୁଁ ବାହାର କରି ନେଇଛି। ସେଥିରେ କଷ୍ଟର୍ଡ଼ ପାଉଡ଼ର ପକାଇ ମିକ୍ସ କରିନେବା। ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଲମ୍ପସ୍ ରହିବନି। ଏବେ ଆଲମଣ୍ଡ ପେଷ୍ଟକୁ କ୍ଷୀରରେ ମିକ୍ସ କରିନେବା। 10 ମିନିଟ୍ସ ହେଇଗଲାଣି ଆମର କ୍ଷୀର ବଏଲ୍ ହେବାର। ଦେଖନ୍ତୁ, କ୍ଷୀର ରିଡ୍ୟୁସ୍ ବି ହେଇଯାଇଛି। ଏବେ ସେଥିରେ 1 ଟେବଲ୍ ସ୍ପୁନ୍ ସୁଗର ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ବୋଲ୍ରେ ଥିବା କ୍ଷୀର, ଆଲମଣ୍ଡ, କଷ୍ଟର୍ଡ଼ ପାଉଡ଼ରର ମିକ୍ସଚରକୁ ପ୍ୟାନ୍ରେ ପକାଇଦେବା। କଣ୍ଟିନ୍ୟୁଅସଲି ମିକ୍ସ କରିବା। ଟିକେ ଥିକ୍ ହେଇ ଆସିଲେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କ୍ଷୀର ଥିକ୍ ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମିଲ୍କ ସେକ୍କୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଥଣ୍ଡା ହେବାକୁ ରଖିଦେବା। କିଛି ରୋଷ୍ଟେଡ଼ ଆଲମଣ୍ଡସକୁ ଚପ୍ କରିନେବା। ମିଲ୍କ ସେକ୍ ଥଣ୍ଡା ହେଇଗଲାଣି। ଏବେ ଗ୍ଲାସ୍ରେ ସର୍ଭ କରିନେବା। କାଟି ରଖିଥିବା ରୋଷ୍ଟେଡ଼ ଆଲମଣ୍ଡସରେ ମିଲ୍କ ସେକ୍କୁ ଗାର୍ନିଶ୍ କରିନେବା। ଏବେ ଆମର ବାଦାମ ମିଲ୍କ ସେକ୍ ରେଡ଼ି ହେଇଯାଇଛି।